ଭଞ୍ଜା କୃଷ୍ଣକେ ମାରବା ଲାଗି ମାମୁ କଂସର ଷଡ଼ଯନ୍ତ୍ର ଧନୁଯାତ୍ରା 6 ନମ୍ବର ଦିନେ ରଙ୍ଗସଭାର ଆୟୋଜନ କରିଛନ୍ ମହାରାଜା କଂସ। ସିଆଡ଼େ ଗୋପପୁରେ ଗୋପୀଙ୍କର ବସ୍ତ୍ରହରଣ ସଙ୍ଗେ ମାଙ୍କର ହାତୁ ଦହି ଖାଉଛନ୍ ଶ୍ରୀକୃଷ୍ଣ। ଆଜି ଧନୁଯାତ୍ରାର 7 ନମ୍ବର ଦିନ ଗୋପପୁରେ ରାଧାକୃଷ୍ଣଙ୍କର ନାପକେଲି ଆର୍ ମଥୁରାନୁ ଗୋପପୁରକେ ଚିଟାଉ ନେଇକି ମନ୍ତ୍ରୀ ଅକ୍ରୁ ରାୟବାର ଦୂରସ୍ ଦର୍ଶକଙ୍କୁ ଦେଖିବାକୁ ମିଳିବା। ଦେଖୁନି ରିପୋର୍ଟ। ଭଞ୍ଜା କୃଷ୍ଣକେ ମାରବା ଲାଗି ମାମୁ କଂସର ଷଡ଼ଯନ୍ତ୍ର ଧନୁଯାତ୍ରାର 6 ନମ୍ବର ଦିନେ ରଙ୍ଗସଭାର ଆୟୋଜନ କଲେ ମହାରାଜ କଂସ। ସିଆଡ଼େ ଗୋପପୁରେ ଦିନକେ ଦିନ ବଢ଼ୁଛି କାହ୍ନୁଙ୍କର ଉତ୍ପାତ। ଗୋପୀଙ୍କର ବସ୍ତ୍ର ହରଣ ସଙ୍ଗେ ମାଙ୍କର ହାତୁ ଦହି ଖାଉଛନ୍ ଶ୍ରୀକୃଷ୍ଣ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 6 ନମ୍ବର ଦିନେ ଗୋପପୁରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ରାସଲୀଳା ଚାଲିଛି ଆର୍ ଗୋପୀମାନେ ଯମୁନା ନଏଦ ପାର ହେଇକି ମଥୁରାକେ ଦହି ବିକିବାକେ ଯାଉଛନ୍। ଏହି ସମୟରେ ଗୋପୀ ଆର୍ ରାଧାକର ସଙ୍ଗେ ନାଚକିତିଆ ମସ୍କୁଲ ନଟକଟିଆ କାହ୍ନୁ। ଖାଲି ଏତ୍କି ନାଇଁ, ସେ ମଥୁରାନୁ ଦହି ବିକିକି ଫେରବା ବାଦ ଯମୁନା ନଏଦରେ ଗୋପୀମାନେ ଗାଧୁଆର ବେଲ୍କେ ତାଙ୍କର କପଡ଼ା ବି ଲୁଚେଇ ଦେଉଛନ୍ କୃଷ୍ଣ। ଆର୍ ସବୁ ଜାଣିକି ତାଙ୍କୁ ଶାସ୍ତି ଦେବାର ପରେ ନିଜର ହାତେ ଦହି ଖୁଆଇ ଦେଉଛନ୍ ମାତା ଯଶୋଦା। ଆଜି ଆମର ଗୋପୁରଟା ଏତେ ଛିନା କେନା ଲାଗୁଛି, ସେ କଲିଆ କାନୁ ଆର୍ ବୟସି ବି ନା ସୁଭାର, ହେତେଲେ ମନଟା ବି ବନା ଲାଗୁଛି। ବହୁତ ବହୁତ ଖୁସି ଲାଗେ ଯେତେବେଳେ ଆମେ ଇ ପୋଷାକ ସବୁ ପିନ୍ଧିକରି ଆମେ ଏଇ ବସ୍ତ୍ର ଧାରଣ କଲା ପରେ ନିଜକୁ ସତେ ପୁରା ରାଧା ମିତା ଲାଗ୍ସି। ନିଜର ଆମେ ନିଜର ଆମର ପରିଚୟକେ ଭୁଲିକରି ଆମେ ସେହି ସେହି ପ୍ରେମରେ ସେହି ଭକ୍ତିରେ ଆମେ ପୁରା ରଙ୍ଗି ଯାଏସୁଁ। ଗୋପୁରଟା ପୁରା କୃଷ୍ଣମୟ ହେଇଆସ ଆଉ ଆମେ ଗାଧି ହେଲା ବେଲେ କୃଷ୍ଣ ଭଗବାନ ଆମର ବସ୍ତ୍ରକେ ଚୁରେଇ ଦେଲେ, ଆମେ ବହୁତ ବି ନତି କଲୁ ତାକୁ ବେଲେ ତାପରେ କି ନିଏ ଆମର ବସ୍ତ୍ର ଚୁରେଇ ଦେଲେ ବେଲେ ଫେର ଆମକୁ ଦେଲେ ରିଟର୍ନ କଲେ। ତାପରେ ଆମକୁ ଆମେ ଭିଜି ଯାଇଛୁ ଗାଧିଲୁ ବେଲେ ବେଲେ ବହୁତ ଥଣ୍ଡା ଲାଗୁଛି ଆମକୁ। ଏଛେନ୍ ଆମେ ଗୋପୁରକେ ଯିମୁ, ତାର ଲାଇଫ ସେ ଏନ୍ଜୟ କରୁଛି ଆଉ ସେଇ ବାତାବରଣରେ ଆମର ଗୋପପୁର ଅମାପାଲିଟା ଗୋପପୁର ପାଲଟି ଯାଇଛି ଆଉ ନିଜକୁ ବହୁତ ଖୁସି ଲାଗୁଛି। ମାନେ ଏହି ମାହୋଲ ଭିତରେ ନିଜକୁ ମାନେ ଗୋଟେ ଶାନ୍ତି ଲାଗୁଛି। 7 ଦିନ ଭିତରେ ଗୋପପୁର ଅମାପାଲି ଗାଁଟା ଗୋପପୁର ପରି ମନେ ହୁଏ। ଏଠି ଆମିଷ କେହି ଖାଆନ୍ତି ନାହିଁ, ସବୁ ଘରେ ଆପଣ ଗୁରସ ଛେନା ଦହି ଏଇସବୁ ଜିନିଷ ପାଇପାରିବେ। ଏବେ ତ ବର୍ତ୍ତମାନ ଘରେ ଘରେ ନଗର ଭ୍ରମଣ ଚାଲୁଛି, ଘରେ ଘରେ ପୂଜାର୍ଚ୍ଚନା ଚାଲୁଛି, ସମସ୍ତେ ପଦଧୌତା କରୁଛନ୍ତି, ଭାବର ସହିତ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି। ବହୁତ ଜଲ୍ଦି ଆସୁଛୁ ଆମେ, ଆଉ ଧର୍ମର ଜୟ ଏବଂ ଅଧର୍ମର ପରାଜୟ ହେବ। ସିଆଡ଼େ ମଥୁରା ନରେଶ ମହାରାଜ କଂସଙ୍କୁ ବାର ବାର ମନେ ପଡ଼ୁଛେ ଦୈବବାଣୀ। ନିଜର ଭଞ୍ଜା କୃଷ୍ଣଙ୍କୁ ମାରବା ଲାଗି ପାତ୍ର ମନ୍ତ୍ରୀଙ୍କ ସଙ୍ଗେ ଆଲୋଚନା କରିକି ରଙ୍ଗସଭାର ଆୟୋଜନ କରିଛନ୍ ମହାରାଜ କଂସ। ସେନ୍ତା ମହାରାଜ କଂସଙ୍କୁ ଆଶ୍ୱାସନା ଦେଇଛନ୍ ମଗଧ ରାଜା ଜରାସନ, ଶିଶୁପାଲ, ନରକାସୁର ବାଗିର ବଡ଼ବଡ଼ ଯୋଦ୍ଧା। ଅତର୍କିତ ଭାବରେ ଆମେ ନିମନ୍ତ୍ରଣ ପାଇଛୁ, ବିଶେଷ କରି ମହାରାଜା କଂସଙ୍କର ଶ୍ୱଶୁର ମୁଁ ଜରାସନ୍ଧ। ମହାରାଜା କଂସ ଯେତେବେଳେ ନିମନ୍ତ୍ରଣ କଲେ ମଗଧ ରାଜ୍ୟରୁ ମୁଁ ବାଧ୍ୟ ହୋଇ ଆସିବା ପାଇଁ ମଥୁରା କଟକକୁ ପ୍ରତୀକ୍ଷା କରୁଛୁ। ମହାରାଜାଙ୍କ ଆଦେଶ ପଳେ ପଳେ କୌଶଳେ କୌଣସି ପ୍ରକାରେ ଲମ୍ବ ପୁତ୍ର ସେହି କୃଷ୍ଣ ବଳରାମଙ୍କୁ ନିଶ୍ଚୟବଦ୍ଧ କରିବୁ, ପ୍ରତିଜ୍ଞା କରିଛି ମୁହିଁ। ଆଜି ରଙ୍ଗସଭାରେ ନିମନ୍ତ୍ରଣ କରିଛି ମୁହିଁ ଅନେକ ଦେଶର ରାଜନ୍ୟବର୍ଗ, ସେଇ ରାଜନ୍ୟବର୍ଗଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଛୋଟି ଯାଅ ଚତୁରାଙ୍ଗ ସୈନ୍ୟ ସହିତ ଗୋପନଗ୍ରକୁ, ଗୋପନଗ୍ରକୁ ଧ୍ୱଂସ ବିଧ୍ୱଂସ କରିବା ସଙ୍ଗେ ସଙ୍ଗେ କୃଷ୍ଣ ବଳରାମଙ୍କୁ ନିହତ କରିଦିଅ। ଚତୁରାଙ୍ଗ ସୈନ୍ୟ ବିଜୟ କେତନ ଉଡ଼ାଇ ଫେରି ଆସିବ ମୋରି ପାଖ। ବଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ ବିଲ୍ ବରଗଡ଼କେ ଆଇକି ଧନୁଯାତ୍ରାର ମଜା ଉଠେଇଛନ୍। ମହାରାଜା କଂସଙ୍କ ରଙ୍ଗମହଲରେ ଫିଲ୍ମ ଡାଇଲଗ କହିବା ସଙ୍ଗେ ନୃତ୍ୟ ପ୍ରଦର୍ଶନ କରିଥିଲେ। ମୋର ସୌଭାଗ୍ୟ ମହାରାଜଙ୍କର ଆଦେଶ ରକ୍ଷା କରି ମୁଁ ଆଜି ଏଇ ମଞ୍ଚରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛି। କାହିଁକି ସମସ୍ତେ ଜାଣିଛନ୍ତି ଯେ ମହାରାଜଙ୍କର ଆଦେଶ ବିନା ଏଠି କିଛି ବି ହେବନି,
ନା ମୁଁ ଆସିପାରିବି ନା ଆପଣ ଯାଇପାରିବେ। ଆଇସ୍ ଧନୁଯାତ୍ରାର ସାତ ନମ୍ବର ଦିନ ଗୋପପୁରରେ ରାଧାକୃଷ୍ଣଙ୍କର ନାପକିଲି ହେବା ଆର୍ ସେନ୍ତା ମଥୁରାନୁ ଗୋପପୁରକେ ଚିତାଉଣୀ କି ମନ୍ତ୍ରୀ ଅକ୍ରୁ ରାୟବାର ଦୂରୁଷ ଦର୍ଶକଙ୍କୁ ଦେଖା ହେବା। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତ ଆର୍ ଅଜିତଙ୍କର ସଙ୍ଗେ ବଳରାମ ଆର୍ ଶୁଭଶ୍ରୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।